ଗୋଟିଏ କଥା କହିବି, ଅପ୍ରିୟ ସତ୍ୟ, ଏ ମିଡ଼ିଆବାଲା ଆକା ପ୍ରଦୀପ ମାଝୀକି ହିରୋ କରିଦେଇଛନ୍ତି। ସେ କ'ଣ କି କି ଲିଡ଼ର କି ଥରୁଟେ ଏମ୍ପି, ଟିକେଟ କିଏ ଦେଇଛି? କଂଗ୍ରେସ ଦେଇଛି। ଜିଲ୍ଲା ପରିଷଦ ଟିକେଟ କିଏ ଦେଇଥିଲା? କଂଗ୍ରେସ ଦେଇଥିଲା। ଜିଲ୍ଲା ପରିଷଦ ଚେୟାରମ୍ୟାନ କଂଗ୍ରେସ କରିଥିଲା, ଯୁବ କଂଗ୍ରେସ ପ୍ରେସିଡେଣ୍ଟ କଂଗ୍ରେସ କରିଥିଲା। ଯେତେ ପଦପଦବୀ ସେ ରହିଛନ୍ତି ରାଜ୍ୟସ୍ତରୀୟ ନେତା ବୋଲିକିରି, ସିଏ ତାକୁ କଂଗ୍ରେସ ଦଳ ତାକୁ ଟିକେଟ ଦେଇକରି ତାକୁ ଲୋକଲୋଚନକୁ ଆଣିଥିଲା। ରାହୁଲ ଗାନ୍ଧୀ ସେ ମିଶିବା ପୂର୍ବରୁ ଭକ୍ତ ଦାସ, ସ୍ୱୟଂ ଭକ୍ତ ଦାସ ସେ ରାହୁଲ ଗାନ୍ଧୀକି ମିଶାଇଥିଲେ। ରାହୁଲ ଗାନ୍ଧୀ ସମୟ ଦେବାକୁ ପ୍ରସ୍ତୁତ ନଥିଲେ, ତଥାପି ରାହୁଲ ଗାନ୍ଧୀ ସହିତ ଏକଲା ସେ ଆଲୋଚନା କଲେ। ରାହୁଲ ଗାନ୍ଧୀ ତାଙ୍କୁ ସବୁ ପ୍ରକାର ସହଯୋଗ କରୁଥିଲେ। ନିର୍ବାଚନ ସମୟରେ ବି ଛତିଶଗଡ଼ କଂଗ୍ରେସ ସରକାର ତାଙ୍କୁ ପଇସା ପତ୍ରଠୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ କରିଥିଲେ। କଂଗ୍ରେସ ଦଳ ତାଙ୍କୁ ପରିଚୟ ଦେଇଛି, ସିଏ କଂଗ୍ରେସ ଦଳକୁ ଧୋକା ଦେଇଛନ୍ତି, ସିଏ କଂଗ୍ରେସ ଦଳକୁ ଧୋକା ଦେଇଛନ୍ତି। ଯଦି କଂଗ୍ରେସ ଦଳକୁ ଧୋକା ଦେଇଛନ୍ତି, ସିଏ ଲୋକ ତାଙ୍କୁ ଧୋକା ଦେବେନି? ଆଦିବାସୀ ନେତା କହୁଥିଲେ, ଆଦିବାସୀ ଲୋକ ତାଙ୍କୁ ଦୁଇ ଦୁଇ ଥର ହରେଇଛନ୍ତି, ଥରୁଟିଏ ମାତ୍ର 10,000 ଭୋଟ୍ରେ ଜିତିଛନ୍ତି। ସେ ଏମ୍ପି, ସେ ଲିଡ଼ର, ସେ ଲିଡ଼ର ହେବ ଓଡ଼ିଶାର, ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ଥିଲେ, ଏବେ ପ୍ରାଇମ୍ ମିନିଷ୍ଟର ହେବାକୁ ଯାଇଛନ୍ତି କି କ'ଣ ହେବା ପାଇଁ ଯାଇଛନ୍ତି ମୁଁ ଜାଣିନି, କିନ୍ତୁ ସିଏ ଗଲେ କୌଣସି ଫରକ ପଡ଼ିବନି କଂଗ୍ରେସ ଦଳକୁ। ମୁଁ ଆଜି ଆପଣଙ୍କୁ କହୁଛି, ସିଏ ରହିବା ଦ୍ୱାରା, ସିଏ ଆସିବା ଦ୍ୱାରା, ଯେଉଁଦିନ ସେ ଦଳକୁ ଆସିଲେ ନବରଙ୍ଗପୁର ଜିଲ୍ଲା ଭାଗ ଭାଗ ହେଲା, ନବରଙ୍ଗପୁର ଜିଲ୍ଲା ଭାଗ ଭାଗ ହେଲା, ଏବଂ ତା ସହିତ କୋରାପୁଟ ଜିଲ୍ଲା ଭାଗ ଭାଗ ହେଲା। କଂଗ୍ରେସକୁ ଫାଳ ଫାଳ କରିଦେଲେ, ସେ ଯାଇଛନ୍ତି କଂଗ୍ରେସ ଏଇଠି ଏକତ୍ରିତ ହୋଇକି ଲଢ଼ିବ, ଆଉ ଯିଏ ଯିବାର ଅଛି ଯାଆନ୍ତୁ ବୋଲି, କଂଗ୍ରେସକୁ କିଛି ଫରକ ପଡ଼ିବନି, କଂଗ୍ରେସକୁ କୌଣସି ଫରକ ପଡ଼ିବନି। ମୁଁ କହିବାକୁ ଚାହେଁ, ଯିଏ ବେଇମାନ ସେ ବେଇମାନ,